ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁବେଳେ ତ ମୁଁ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନାଏ, ହେଲେ ଆଜି ଭାବିଲି ଟିକେ ଲଙ୍ଗ୍ ଭିଡ଼ିଓ ଗୋଟେ ପକାଇଦେବି, କାହିଁକି ନା ଆଜି ମୋ ଗୁଦୁଲର ବାର୍ଥଡେ। ତ ସକାଳୁ ରେଡ଼ି ହେଇକି ମା ଛୁଆ ଆମେ ବାହାରି ପଡ଼ିଲୁ ମନ୍ଦିର, ମୁଁ, ଗୁଦୁଲ ଆଉ ତା ସହିତ ଗୁଡି। ତ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ କହି ରଖିବି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ପରି ମୋତେ ବି ଆପଣମାନଙ୍କର ଭଲ ପାଇବା ଦେବେ, କାହିଁକି ନା ଆପଣମାନଙ୍କ ଭଲ ପାଇବା ବିନା ଆଉ ସପୋର୍ଟ ବିନା ତ ଆଗକୁ ବିଲକୁଲ ବି ବଢ଼ି ହେବନି। ତ ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍। ତ ସାଙ୍ଗମାନେ, ମନ୍ଦିରରେ ପହଞ୍ଚିକି ଆମେ ନନାଙ୍କୁ ଭୋଗ ଦେଇଦେଲୁ। ନନା ଏଇଠି ଭୋଗ କରୁଛନ୍ତି ଆଉ ମନ୍ଦିର ତ ବହୁତ ଫାଙ୍କା ଥିଲା, କାହିଁକି ନା ସେଦିନ ରବିବାର ଥିଲା ଆଉ ବହୁତ ଲେଟ୍ରେ ବି ଆମେ ଯାଇଥିଲୁ। ଏପଟେ ସବୁ କାମ ସାରିକି ମୁଁ ଯାଇଥିଲି ମନ୍ଦିର, ତ ସେଥିପାଇଁ ବହୁତ ଲେଟ୍ ହେଇଯାଇଥିଲା। ଆଉ ଏଇଠି ଭଲସେ ପୁରା ଆତ୍ମା ଶାନ୍ତି ହେଲା ଭଳିଆ ଆମେ ଶିବ ଦର୍ଶନ କଲୁ, ତା ସହିତ ପୂଜା ମଧ୍ୟ କଲୁ। ଆଉ ଗୁଦୁଲୁ ଏଇଠି ଜଳାଭିଷେକ କଲା ପ୍ରଭୁଙ୍କୁ, ତା ସହିତ କ୍ଷୀର ବି ଅଭିଷେକ କଲା। ଆଉ ପ୍ରଭୁଙ୍କ ପାଖରେ ମୁଁ ବି ଦୀପ ଟିକେ ଜାଳିକି ଏପଟେ ମୋ ମନ କଥା କହିଦେଲି, କାହିଁକି ନା କି ପ୍ରଭୁ, ମୋ ଛୁଆକୁ ଘଣ୍ଟ ଘୋଡ଼େଇକି ରଖିଥାଅ, ସବୁବେଳେ ସେ ହସ ଖୁସିରେ ରହୁ ଆଉ ସବୁ ବିପଦରୁ ତାକୁ ପାର କର, ତାକୁ ଘଣ୍ଟ ଘୋଡ଼େଇକି ରଖ ପ୍ରଭୁ। ଏମିତି କହିକି ମୋ ମନ କଥା ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆମେ ଆସିଲୁ ବାହାରକୁ। ବାହାରେ ମନ୍ଦିର ଚାରିପାଖ ଟିକେ ବୁଲି ଆସିଲି ଆଉ ଗୁଦୁଲୁକୁ ବି ବୁଲେଇ ଦେଲି। ଆଉ ଏପଟେ ମାଆଙ୍କ ପାଖରେ ଦୀପ ଟିକେ ଜାଳିଦେଲି, କାହିଁକି ନା ମାଆଙ୍କର ଆଶୀର୍ବାଦ ତ ରହିବା ନିହାତି ଦରକାର। ମାଆଙ୍କ ପାଖରେ ଦୀପ ଜାଳିକି ଏଇଠି ମୁଁ ପଳେଇ ଆସିଲି, ପୁଅକୁ ଟିକେ ଚନ୍ଦନ ସିନ୍ଦୁର ଲଗେଇଦେଲି ଆଉ ମୁଁ ବି ଟିକେ ଲଗେଇ ପଡ଼ିଲି। ଆଉ ଏଇଠି ଗୁଡି ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବନଉଥିଲା ଯେ, ହେଲେ ମୋ ଦ୍ୱାରା ତ ସେ ଭିଡ଼ିଓ ଫିଡ଼ିଓ ହେଇପାରିବନି। ତ ମୋତେ କହିଲା କି ଖୁଡ଼ି, ଭିଡ଼ିଓ ବନେଇବା କିଛି ଦରକାର ନାହିଁ, ପୁଅକୁ ଯେମିତି ଘରେ ଗେଲ କରୁଥିଲେ ଏମିତି ଟିକେ ଗେଲ କରିଦିଅ, ମୁଁ ମୋର ଭିଡ଼ିଓ ସୁଟ୍ କରିଦେବି, ଏଡ଼ିଟିଂ କରି ପକେଇଦେବି। ତ ସାଙ୍ଗମାନେ, ମନ୍ଦିରରେ ଦର୍ଶନ ସାରିକି ଆଉ ଭିଡ଼ିଓ ଫିଡ଼ିଓ ବନେଇକି ପଳେଇ ଆସିଲି ମୁଁ ଘରକୁ, କାହିଁକି ନା ଘରେ ବହୁତ କାମ ଅଛି। ଯେହେତୁ ଘରେ ମୁଁ ଏକା ନା ସ୍ତ୍ରୀ ଲୋକ, ଆଉ କେତ ଆମ ଘରେ କେହି ସ୍ତ୍ରୀ ଲୋକ ନାହାନ୍ତି, ଖାଲି ମୋ ସ୍ୱାମୀ ଆଉ ଦୁଇ ଜଣ ଦିଅର ଆଉ ମୋ ଦୁଇ ପୁଅ। ମୋ ବାପ ଘରୁ ମୋ ମା ଆଉ ଭଉଣୀ ଆସିବାର ଥିଲା, ହେଲେ ସେ ଯେହେତୁ ମୁଁ ତାଙ୍କୁ ସଡନଲି କହିଲି ସକାଳେ, ତ ସେ ବାହାରିକି ଆସୁଛନ୍ତି। ଯାହାହେଲେ ବି ତାଙ୍କୁ 2 ଘଣ୍ଟା ଲାଗିବ ଆଉ ସେତିକି ଭିତରେ ମୁଁ ଯାଇକି ମୋର ଘରେ ପହଞ୍ଚିଯିବି ବୋଲି ଭାବିଲି ତରତରରେ, କାହିଁକିନା ଶିବ ମନ୍ଦିରରୁ ତ ସାଙ୍ଗମାନେ ତରତର ହେଇକି ଯାଆନ୍ତିନି। ହେଲେ ଆଜି ଯେହେତୁ ମୋର କାମ ଅଛି, କେବଳ ମୁଁ ଦର୍ଶନ ସାରିକି ତରତରରେ ହିଁ ଯାଉଛି। ନଚେତ୍ ଯେବେ ମୁଁ ଶିବ ମନ୍ଦିର ଆସେ, ପୂଜା ପରେ କିଛି ସମୟ ବସେ ଆଉ ତାପରେ ହିଁ ଘରକୁ ଯାଏ। ଯେହେତୁ ଆଜି କାମ ଅଛି, ଆଉ କ'ଣ କରିବା? ପ୍ରଭୁ ତ ସବୁ କିଛି ଜାଣନ୍ତି, ଆଉ କ'ଣ କରିବା? ତ ସାଙ୍ଗମାନେ, ମନ୍ଦିରରୁ ଆସିକି ଘରେ ପହଞ୍ଚିଗଲି ଆଉ ଘରେ ଦେଖିଲା ବେଳକୁ ମୋ ମା କି ଭଉଣୀ ଆସିନାହାନ୍ତି। ତ ମୁଁ ଆଉ ଶାଢ଼ୀ ଚେଞ୍ଜ କରିବି କ'ଣ, ସେଇ ଶାଢ଼ୀରେ ହିଁ ବସିଗଲି ପରିବା କାଟିବା ପାଇଁ, କାରଣ ଯିଏ ରୋଷେଇ କରନ୍ତି ପିଇସା ଆସିକି ପହଞ୍ଚି ଯାଇଥିଲେ ଆଉ ପାଟି କରି କହିଲେ କି ମୋତେ ଯୋଗାଡ଼ ଦେଇଦିଅ, ମୁଁ ଆରମ୍ଭ କରିବି ରୋଷେଇ। ତ ମୁଁ ଆଉ ଶାଢ଼ୀ ଚେଞ୍ଜ କରିବି କ'ଣ, ସେଇଥିରେ ହିଁ ପରିବାପତ୍ର କଟାକୁଟି କରିଦେଲି। ଆଉ କିଛି ସମୟ ପରେ ପୂଜା ଆଉ ଗୁଡ଼ି ଆସିଲେ ମୋତେ ଏଠି ହେଲ୍ପ କରିବା ପାଇଁ। ସେମାନଙ୍କୁ ମୁଁ ପରିବାପତ୍ର କଟାକୁଟି କରିକି ଦେଇଦେଲି ଆଉ ବାକି ତକ ସେମାନେ ତାଙ୍କର କାଟିଲେ। ମୁଁ ଆସିକି ଏପଟେ ମୋ ବୋଉ ଆଉ ମୋ ବଡ଼ ଭଉଣୀ ଆସିଲା ଯେ ସେମାନଙ୍କ ପାଇଁ ଟିକେ ଚା ପା ବନେଇଲି। ଆଉ ଯେହେତୁ ମୁଁ ମୁଣ୍ଡ ଧୋଇକି ଗାଧେଇଥିଲି, ମୋତେ ବି ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ଏପଟେ ଭୋକ ବି ଲାଗୁଥିଲା, ମୁଁ ବି ଟିକେ ଚାହା ପିଇଦେଲି ସେମାନଙ୍କ ସହିତ। ଆଉ ଏପଟେ ନାନୀ ତାର ଚା ପିଇକି ଏଇଠି ପାସ୍ ପାଇଁ କ'ଣ ଗୁଜୁରାତି ଗୁଣ୍ଡ କରୁଛି ଶିଳରେ। ଆଉ ଏପଟେ ଗୁଡି ତାଙ୍କର କାଟୁଛନ୍ତି ପିଆଜ ଚିଲି କୋବି ପାଇଁ। ଆଉ ଏପଟେ ରାଇସ୍ ପାଇଁ ମଟର ଛୁଇଁ ଛଡ଼େଇକି ରଖିଦେଇଛନ୍ତି ଗୁଡି। ତା ସହିତ ଏପଟେ ବିଟ୍ ଗାଜର ଛଣା ହେଇକି ରଖା ହେଇଛି, ତା ସହିତ କାଜୁ ଆଉ କିସମିସ୍। ତ ସାଙ୍ଗମାନେ, ଘାଣ୍ଟ ତରକାରୀଟା ଏଇଠି ରେଡ଼ି ହେଇଯାଇଛି ଆଉ ତା ସହିତ ପାସ୍ ମଧ୍ୟ, ଆଉ ଏପଟେ ଖଟାଟା ବି ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଭୋଜିରେ ଆମର ଆଜି ଛଅଟା ଆଇଟମ୍ ହେବ: ରାଇସ୍, ପାସ୍ ଆଉ ଘାଣ୍ଟ ତରକାରୀ, ତା ସହିତ ଖଟା, ତା ସହିତ ଚିଲି କୋବି ଆଉ ପାମ୍ପଡ଼। ଏପଟେ ରୋଷେଇ ଦେଖିଲା ଭିତରେ ଏପଟେ ମୋର ମାମୁଁ ଝିଅ ସୋନାଲି ପଳେଇ ଆସିଥିଲା। ତ ମୁଁ ତାକୁ ଟିକେ ଯାଇକି ଗେଲ କରିଦେଲି କି ତାକୁ କହିଲି କି ତୋର ତ କାହିଁ ସକାଳୁ ଦେଖା ଦର୍ଶନ ନାହିଁ ବୋଲି। ତ ତାକୁ ଗେଲ କରିସାରିକି ଆସିଲି ଏପଟେ ମୁଁ କୋବିରାକ ଧୋଇବା ପାଇଁ। ଯେହେତୁ କୋବିରେ ପୋକ ଥାଏ ନା ଟିକେ, ତ ସେଥିପାଇଁ ହଳଦୀ ପାଣିରେ ମୁଁ ସବୁ କୋବି ଗୁଡ଼ାକୁ ପରିଷ୍କାରରେ ଧୋଇଦେଲି, କାହିଁକିନା ଚିଲି କୋବି ହେବ। ମୋ ଦାୟିତ୍ୱରେ ଦେଇଛନ୍ତି କୋବି ଧୋଇବା ପାଇଁ, କାରଣ ପ୍ରାୟତଃ ସମସ୍ତେ କାଟି କୁଟାକି ପନିପରିବା ସବୁ ରୋଷେଇ ଶାଳରେ ଯୋଗାଡ଼ି ଦେଲେ, ତ ପିଇସାଙ୍କୁ ରୋଷେଇ କରିବାକୁ ବି ଇଜି ହେଇଗଲା। ତ କୋବି ଧୋଇ ଧୁଆକି ନେଇକି ଦେଇଦେଲି ରୋଷେଇ ଶାଳରେ ଆଉ ପିଇସା ତାଙ୍କର କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ପକେଇକି ପୁରା ପାଗ ଯୁଗ କରିଦେଲେ। ପିଇସା ସେପଟେ ରାଇସ୍ ବନଉଥିଲେ ଆଉ ଏପଟେ ଜଣେ ଭାଇ ସେ ଚିଲି କୋବି ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ କରିଦେଲେ। ଆଉ ପିଇସା ଏପଟେ ଆମର ରାଇସ୍ଟା ଫାଇନାଲି ଓହ୍ଲେଇବାକୁ ଯାଉଛନ୍ତି, ତା ଉପରେ କାଜୁ କିସମିସ୍ ସବୁ ପକଉଛନ୍ତି। ଆଉ ଏପଟେ ଭାଇ ଜଣେ ଚିଲି କୋବି ଛାଣୁଛନ୍ତି, ମାନେ କୋବିକି ଛାଣୁଛନ୍ତି, ଚିଲି ବନେଇ ନାହାନ୍ତି, ବନେଇବେ। ଆଉ କୋବିଟା ଛାଣିଲା ବେଳକୁ ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ସାଙ୍ଗମାନେ, ଏଇ ଜନ୍ମଦିନଟା ହେଲା ମୋ ଗୁଦୁଲକୁ 12 ବର୍ଷ ପୁରିଲା। ମାନେ 12 ବର୍ଷ ତାକୁ ଯେହେତୁ ପୁରିଲା, ତ ସେଇ ଖୁସିରେ ଗୋଟେ ଛୋଟ ମୋଟ ଭୋଜି ରଖିଥିଲୁ। ଆଉ ତା ସହିତ ମାଳା ବି କଲୁ, କାହିଁକିନା ଟିକେ ତିନାଥ ମାଳା କରିବା ଦରକାର ଛୁଆଙ୍କ ପାଇଁ। ତ ସାଙ୍ଗମାନେ, ରୋଷେଇ ସରିଲା ପରେ ପରେ ମାଳାବାଲା ପଳେଇ ଆସିଲେ ଆଉ ଏଇଠି ଆମର ମାଳା ଆରମ୍ଭ ହେଇଗଲା। ଆଉ ମାଳା ସରିଲା ପରେ ସମସ୍ତେ ଆମେ ଭୋଗ ଖାଇସାରିଲା ପରେ ଏଇଠି ବସି ପଡ଼ିଲୁ ଭୋଜି ଖାଇବା ପାଇଁ, ମୁଁ, ଗୁଡ଼ି, ପୂଜା, ବର୍ଷା ସମସ୍ତେ। ତ ଭୋଜି ଖାଇବା ପାଇଁ ସାଙ୍ଗମାନେ, ମୁଁ ପୁରା ଥକି ପଡ଼ିଥିଲି ଆଉ ଭୋଜି ଖାଇଲିନି। ଯେହେତୁ ଆମ ଟୁଙ୍ଗୁରୁ ବାବା ଏଇଠି ପାସ୍ ପିଉନଥିଲେ, ତ ମୁଁ ପଚାରିଲି, କ'ଣ ପାଇଁ ପିଉନ? ସେ କହିଲେ, ଖୁଡ଼ି, ମୁଁ ମିଠା ପିଇବିନି। ତ ମୁଁ ତାଙ୍କଠୁ ଆଣିକି ଖାଲି ପାସ୍ କପ୍ଟା ହିଁ ପିଇଦେଲି।